ଯେମିତି କହିଥିଲି ମହାସାଗର ଶେଷ ହେଇଯାଇଥିଲା, ମହାଦେଶ ଆରମ୍ଭ କରିବା। କିନ୍ତୁ ମହାଦେଶ ଆରମ୍ଭ କରିବା ପୂର୍ବରୁ ମହାଦେଶ ସୃଷ୍ଟି କେମିତି ହେଲା ସେ ବିଷୟରେ ଆଗ ଜାଣିଦବା। ଠିକ ଅଛି, ତ କଣ ନା ମହାଦେଶର ସୃଷ୍ଟି, ମହାଦେଶ ହବା ପୂର୍ବରୁ ସେ କଣ ଥିଲା ନା ପାଞ୍ଜିଆ ମହାଦେଶ ଥିଲା। ଯୋଉ 7ଟି ମହାଦେଶ ହବା ପୂର୍ବରୁ ଯୋଉ ବଡ ସ୍ଥଳଭାଗଟି ଏକାଠି ହେଇଥିଲା ତାକୁ ପାଞ୍ଜିଆ ବୋଲି କୁହାଯାଏ। ତା ନାଁ ପାଞ୍ଜିଆ ଥିଲା। ଏବଂ ପାଞ୍ଜିଆର ବିଖଣ୍ଡନ ସେଟା କେମିତି ଭାଙ୍ଗିଲା କଣ ହେଲା ସେ ବିଷୟରେ ଆମେ ଜାଣିବା। କଣ ନା ବିଶାଳ ମହାଦେଶ ପାଞ୍ଜିଆ, ଯୋଉଟା କି 7ଟି ଯାକ ମହାଦେଶ ବା ସବୁ ମହାଦେଶ ମିଶିକି ଗୋଟେ ସ୍ଥଳଭାଗ ହେଇଥିଲା, ତା ନାଁ ଥିଲା ପାଞ୍ଜିଆ। 30 କୋଟି ବର୍ଷ ପୂର୍ବେ ଏହା ସ୍ଥଳଭାଗ ମିଶିକି ଥିଲା, ମାନେ ଏକ ସ୍ଥଳଭାଗ ବା ଏହି ସ୍ଥଳଭାଗ ମିଶିକି ଥିଲା, ଯାହାକୁ ଏହି ସ୍ଥଳଭାଗକୁ ପାଞ୍ଜିଆ କୁହାଯାଉଥିଲା। ଏବଂ ସବୁ ସମୁଦ୍ର ବି ମିଶିଥିଲା। ହଁ, ମୁଁ ଆଉ ଗୋଟେ କଥା ମହାସାଗର ବିଷୟରେ ବି କହିଲା ବେଳେ ମୁଁ ଭୁଲି ଯାଇଥିଲି ଯେ ସେତେବେଳେ ସବୁ ସମୁଦ୍ର ବି ମିଶିକି ଥିଲା ଏବଂ ତାକୁ ପାନ୍ଥାଲାସ କୁହାଯାଉଥିଲା। ଯେମିତି ଟୋଟାଲ ଆମର ଯୋଉ ସ୍ଥଳଭାଗକୁ ପାଞ୍ଜିଆ କୁହାଯାଉଥିଲା ଏବଂ ଆକୁ ପାନ୍ଥାଲାସ କୁହାଯାଉଥିଲା। କାହାକୁ ନା ସମୁଦ୍ରକୁ ମିଶିକି ଥିଲା ଯେତେବେଳେ। ଟେକ୍ଟୋନିକ ପ୍ଲେଟ, ଟେକ୍ଟୋନିକ ପ୍ଲେଟ କଣ ନା ପୃଥିବୀର ଉପର ସ୍ତର ବା ଭୂତ୍ୱକରେ କେତେ ବଡ ବଡ ପଥର ଖଣ୍ଡ ବା ଚଟ୍ଟାଣ ଉପରେ ରହିଛି ତାକୁ ଟେକ୍ଟୋନିକ ପ୍ଲେଟ କୁହାଯାଏ। ଏବଂ ଏହା କାମ କଣ ନା ପୃଥିବୀ ଭିତରେ ଥିବା ପ୍ରଚଣ୍ଡ ଉତ୍ତାପ ଏବଂ ମାଗ୍ନା ଯୋଗୁ ଏହି ପ୍ଲେଟ ଗୁଡିକ ବହୁତ ଧୀମା ଗତିରେ ବର୍ଷକୁ ମାତ୍ର କେତେ ସେଣ୍ଟିମିଟର ପରସ୍ପର ଠାରୁ ଦୂରେଇ ଲାଗିଲେ। ମୋଟାମୋଟି କହିବାକୁ ଗଲେ ଏ ଯୋଉ ଟେକ୍ଟୋନିକ ପ୍ଲେଟ ଗୁଡା ଥାନ୍ତି ଆକ୍ଚୁଆଲି ଏମାନେ ବହୁତ ବଡ ବଡ ପଥର ଖଣ୍ଡ, ମାନେ ବହୁତ ବଡ ବଡ ଜମି ଖଣ୍ଡ ଗୁଡିକ ଥାନ୍ତି। ଯେତେବେଳେ ଆମର ପୃଥିବୀର ଯୋଉ କୋରରୁ ଯୋଉ ପ୍ରଚଣ୍ଡ ଉତ୍ତାପ ବା ତାପ ବାହାରେ, ଧୀରେ ଧୀରେ ଏଗୁଡିକ ତରଳିଲେ କଣ ହୁଏ ନା ଧୀରେ ଧୀରେ ଏମାନେ ପରସ୍ପର ଠାରୁ ଦୂରେଇ ଯାଆନ୍ତି। ଏଇ ଯେ ପ୍ରକ୍ରିୟାଟା ଯେବେ ଆରମ୍ଭ ହେଲା ସେତେବେଳେ ଆକ୍ଚୁଆଲି ପାଞ୍ଜିଆଟା ଧୀରେ ଧୀରେ ଭାଙ୍ଗିବା ଷ୍ଟାର୍ଟ ହେଲା। ତାପରେ କଣ ନା ତାପରେ ଯୋଉ ଭାଙ୍ଗିଲା ପରେ ଯୋଉ ପ୍ରକ୍ରିୟାଟା ହେଲା ତା ନାଁ ହଉଛି ମହାଦେଶୀୟ ବିସ୍ଥାପନ। ଏଥିରେ କଣ ହେଲା ନା ଏଇ ପ୍ଲେଟ ଗୁଡିକର ଗତି ଯୋଗୁ, ଠିକ ସେ ଶୁଣନ୍ତୁ, ଏଇ ପ୍ଲେଟ ଗୁଡିକର ଗତି ଯୋଗୁ ପାଞ୍ଜିଆ ମଝିରୁ ଫାଟିଗଲା ଏବଂ ଧୀରେ ଧୀରେ ଅଲଗା ଖଣ୍ଡ ହୋଇ ଭାସିବାକୁ ଲାଗିଲା। ଏହି ପ୍ରକ୍ରିୟାକୁ ବିଜ୍ଞାନ ଭାଷାରେ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ବି କୁହାଯାଏ। ତାପରେ କଣ ହେଲା ନା 7ଟି ମହାଦେଶର ଜନ୍ମ, ମାନେ ଆମେ ଜାଣିଦେଲେ ମହାଦେଶ ସୃଷ୍ଟି ହେଲା କେମିତି। 7ଟି ମହାଦେଶର ଜନ୍ମ, କୋଟି କୋଟି ବର୍ଷର ଏହି ଯାତ୍ରା ପରେ ସେଇ ବଡ ଭୂଖଣ୍ଡଟି ଭାଙ୍ଗି ଆଜି 7ଟି ସୁନ୍ଦର ମହାଦେଶ ରୂପ ନେଇଛି। ଏବଂ ଆଉ ଗୋଟେ କଥା କଣ ନା ସେ 7ଟି ମହାଦେଶ ବି ଏବେ ବି ସେମାନେ ପରସ୍ପର ସହିତ ଗତିଶୀଳ, ମାନେ ଧୀରେ ଧୀରେ କେତେ ସେଣ୍ଟିମିଟର ସେମାନେ ଧୀରେ କରି ଗତି କରୁଛନ୍ତି। ଯୋଉଟା କି ଆପଣ ଗୋଟେ ନ୍ୟୁଜ ଶୁଣିଥିବେ ଯେ ଆଫ୍ରିକାର ଗୋଟେ ଖଣ୍ଡ ଭାଙ୍ଗିକି ଆସିକି ଆମର ଯୋଉଟା ଆରବ ସାଗର ସାଇଡ, ମାନେ ଆମ ପଶ୍ଚିମ ସାଇଡ ରେ ଲାଗିବ। ଆଉ ସେଇଟା ହବାକୁ କେତେ କୋଟି କୋଟି ବର୍ଷ ବି ଅଛି। ଲାଗିଲେ ସେଠି ଗୋଟେ ହିମାଳୟ ସୃଷ୍ଟି ହବ। ଏ ହିମାଳୟ ଏମିତି ହିଁ ସୃଷ୍ଟି ହେଇଛି। ଗୋଟେ ଗୋଟେ ମାନେ ଟେକ୍ଟୋନିକ ପ୍ଲେଟ ଯୋଉ ଭୂମିଖଣ୍ଡ ଆଉ ଗୋଟେ ଭୂମିଖଣ୍ଡରେ ମାଡ଼ ହେଇଯାଆନ୍ତି, ଫଳରେ ଗୋଟେ ପଟ ଧସେଇଯାଏ ଏବଂ ଗୋଟେ ପଟ ଉପରକୁ ଉଠିଯାଏ। ଯୋଉଟା ଉପରକୁ ଉଠିଯାଏ ସେଟା ଆମେ ଯୋଉଟା କହୁଛେ ଯେମିତି ଏଭରେଷ୍ଟ ହେଲା ବା ହିମାଳୟ ହେଲା, ପାହାଡ ସୃଷ୍ଟି ହୋଇଯାଏ। ତ ବର୍ତ୍ତମାନ ଆଜି ଆମେ ଜାଣିଲେ ମହାଦେଶ ସୃଷ୍ଟି, ପାଞ୍ଜିଆ ଏବଂ ତାର ବିଖଣ୍ଡନ। ପାଞ୍ଜିଆ କେମିତି ହେଇଥିଲା ଏବଂ ସେ କେମିତି ଭାଙ୍ଗିଲା ଏବଂ ସେ କଣ ପାଇଁ ଭାଙ୍ଗିଲା, ଟେକ୍ଟୋନିକ ପ୍ଲେଟ ଯୋଉ ଭାଙ୍ଗିଲା। ତାପରେ କଣ ନା ମହାଦେଶୀୟ ବିସ୍ଥାପନ କଣ, ଧୀରେ ଧୀରେ ଗଲା କ୍ୱେଶ୍ଚିନ୍ ଆସିପାରେ ମହାଦେଶୀୟ ବିସ୍ଥାପନ କଣ, ତାପରେ 7ଟି ମହାଦେଶ ଜନ୍ମ କେମିତି ହେଲା ଏ ବିଷୟରେ ଆମେ ଜାଣିଲେ। ଆଉ ନେକ୍ସଟ ଟପିକ ଆମର ରହିବ ଏସିଆ ମହାଦେଶ। ଯେମିତି ମହାସାଗର ଗୋଟେ କରି କମ୍ପ୍ଲିଟ କଲେ, ସେମିତି ମହାଦେଶ ଗୋଟେ କରି ଆମେ କମ୍ପ୍ଲିଟ କରିବା। ଏସିଆ ମହାଦେଶ ରହିବ ଏବଂ ଆଉ ଗୋଟେ ଜିନିଷ କଣ, ଯାହା ବି ଲଙ୍ଗ ରହିବ ତାର ଯୋଉ ମେନ୍ ପଏଣ୍ଟ କିଛି ରହିବ ମୁଁ ତାକୁ ବି କରି ଗୋଟେ ଛୋଟ ସର୍ଟସ ଆକାରରେ ବି ଛାଡ଼ିବି ବୋଲି ଭାବିଛି। ଠିକ ଅଛି, ଯଦି ଭିଡ଼ିଓଟା କିଛି ଭଲ ଲାଗିଲା ଆଉ କିଛି ବି ଶିଖିବାକୁ ପାଇଲେ ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ।